ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳାରେ ଯିବୁ ଚାଲି, ହେଲେ କାହିଁକି କରୁଛୁ ଗର୍ବ ଅହଙ୍କାର, ଶରୀର ପୁରା ତୋର ମାଟି ବାଲି। ହଁ ଦର୍ଶକ ବନ୍ଧୁ, ଯାହାର ଉଦାହରଣ ବାହାନଗା ରେଳ ଷ୍ଟେସନ। କ'ଣ ଘଟିଲା, କେମିତି ଘଟିଲା ଆଉ କେଉଁ ପ୍ରକାର ଘଟିଲା ଆମେ ତ ଦେଖି ସାରିଛେ। ଆଉ ସେଇ ଘଟଣାରେ କିଏ କା ସ୍ୱାମୀକୁ ହରେଇଛି, କିଏ କା ମାଆକୁ ହରେଇଛି, ଆଉ କିଏ ବାପାକୁ ବି ହରେଇଛି। ସେଇଥିପାଇଁ ଦର୍ଶକ ବନ୍ଧୁ ମୁଁ କହୁଛି, ବାପା ବାରେ ବାୟୁ ପାରେ ପାଣି। ମାଡ଼ ମାରି ଯିଏ ଶାସନ କରନ୍ତି, ମାଡ଼ ମାରି ଯିଏ ଶାସନ କରନ୍ତି, ପଛରେ ଡାକନ୍ତି ଧନ, ହେଲେ ମୁଣ୍ଡକୁ ଆଉଁସି କୋଳରେ ବସେଇ ଦିଅନ୍ତି ଅନେକ ଜ୍ଞାନ। ହଁ ଦର୍ଶକ ବନ୍ଧୁ, ସମାଜ କଲ୍ୟାଣ ସଦା ପାଇଁ ଯିଏ, ସମାଜ କଲ୍ୟାଣ ସଦା ପାଇଁ ଯିଏ ଆମକୁ ଶିଖାନ୍ତି ଏଠି, ହେଲେ ଆମ ପାଇଁ ମୁଠେ ଦାନା ସଞ୍ଚିବାକୁ, ହେଲେ ଆମ ପାଇଁ ମୁଠେ ଦାନା ସଞ୍ଚିବାକୁ ଦାଦନ ଖଟନ୍ତି ପରା ସେ।